ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 15 ଲକ୍ଷ ହିତାଧିକାରୀ ପାଇବେ ନୂଆ ପକ୍କା ଘର। ଖୁବ୍ ଶୀଘ୍ର ଓଡ଼ିଶାରେ ମିଳିବାକୁ ଯାଉଛି ଆଉ 15 ଲକ୍ଷ ନୂଆ ପକ୍କା ଘର। ତେବେ କେଉଁମାନେ ପାଇବେ, କ'ଣ ରହିଛି ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଓଡ଼ିଶାକୁ ମିଳିବ 15 ଲକ୍ଷ ପକ୍କା ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଉ 15 ଲକ୍ଷ ହିତାଧିକାରୀମାନେ ପାଇବେ ପକ୍କା ଘର। ଏନେଇ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ ଘୋଷଣା କରିଛନ୍ତି। ତେବେ ବର୍ଷା ଦିନ ପରେ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର। ପ୍ରଥମ କିସ୍ତିରେ ରାଜ୍ୟକୁ ଆସିବ 5 ଲକ୍ଷ ଘର। ଚିଠା ପ୍ରାୟ ପ୍ରସ୍ତୁତ ହୋଇସାରିଛି। ତେବେ ଘରେ ବାପା ଓ ଦୁଇ ପୁଅ ଥିଲେ ଯଦି ସେମାନେ ଅଲଗା ରହୁଥିବେ, ତେବେ ତାଙ୍କୁ ମଧ୍ୟ ଘର ଦେବାକୁ ଯୋଜନା କରୁଛନ୍ତି ସରକାର। ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି, ଭାରତୀୟ ଜନତା ପାର୍ଟି ତାର ସଂକଳ୍ପ ପତ୍ରରେ 15 ଲକ୍ଷ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦିଆଯିବା ନେଇ ଉଲ୍ଲେଖ ରହିଛି। ଏଥର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1,80,000 ଓ ସିଡ୍ୟୁଲ୍ ଅଞ୍ଚଳରେ 2 ଲକ୍ଷ, ଓଡ଼ିଶାର ଏସ୍ଇସି ତାଲିକାରେ 1,20,000 ରହିଥିବା କହିଛନ୍ତି ମନ୍ତ୍ରୀ। ତେବେ କେନ୍ଦ୍ର ତରଫରୁ ପ୍ରଥମ କିସ୍ତିରେ ରାଜ୍ୟକୁ 5 ଲକ୍ଷ ଘର ମିଳିବ। ତେବେ ଏହି ଏସ୍ଇସି ତାଲିକାରେ ଭଲ ଭାବରେ ନିରୀକ୍ଷଣ କରାଯିବ। ତେବେ ପ୍ରକୃତରେ ଯେଉଁମାନେ ଏହି ତାଲିକାରେ ଅଛନ୍ତି ସେମାନେ ଯୋଗ୍ୟ କି ନାହିଁ ତାହା ତଦନ୍ତ ହେବ। ଛଡ଼ା ମନ୍ତ୍ରୀ କହିଛନ୍ତି, ଆମେ ସିଦ୍ଧାନ୍ତ ନେଉଛୁ ଗରିବ ଲୋକମାନେ ଘର ପାଇବେ, ଯେଉଁଥିପାଇଁ ପଞ୍ଚାୟତରାଜ ଅଫିସରମାନେ ଗ୍ରାମସଭାରେ ନିଷ୍ପତ୍ତି ନେବେ। ତେବେ ଯାହାକି ବଡ଼ ଅପଡେଟ୍ ମୁତାବକ ରାଜ୍ୟରେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି 15 ଲକ୍ଷ ପକ୍କା ଘର। ପ୍ରଥମ ପର୍ଯ୍ୟାୟରେ ପାଇବେ 5 ଲକ୍ଷ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର। ତେବେ ଅଧିକ ଜାଣିବା ପାଇଁ ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପ୍ସନ୍ରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇପାରିବେ।